ଥରେ ଘରମଣି ଚରୁ ଚରୁ ଜଙ୍ଗଲରେ ବାଟ ବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ଘରମଣିକୁ କହିଲା, ମୁଁ ତୋତେ ଖାଇବି। ଏବଂ ଘରମଣି ଡରିଗଲା ଏବଂ ବୁଦ୍ଧି ଖଟାଇ ଗୋଟିଏ ଉପାୟ ପାଞ୍ଚିଲା ଏବଂ ବାଘକୁ କହିଲା, ହେଲ ଜଙ୍ଗଲର ରାଜା କେତେ ଜୀବଜନ୍ତୁକୁ ଖାଇଛି। ପ୍ରଥମେ ଝରଣା ପାଣିରେ ମୁହଁ ଧୋଇକି ବାଘ କହିଲା, ଠିକ ଅଛି, ତୁ ସତ କହିଲୁ। ବାଘ ଯେମିତି ଝରଣା ପାଣିକୁ ଯାଇଛି, ଘରମଣି ଛୁ ମାରିଲା। ସନ୍ଧ୍ୟା ହୋଇଗଲା। ଘରମଣି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ଏଇଟା ଥିଲା ସିଂହର ଘର। ସିଂହ ଯେମିତି ଘର ଭିତରେ ପଶିଛି, ଦେଖିଲା ଦୁଇଟି ଆଖି ଅନ୍ଧାରରେ ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, କିଏ ରେ ତୁ? ଘରମଣି ଏଥର ଭାବିଲା ନିଶ୍ଚୟ ଜୀବନ ଯିବ, ତଥାପି ସାହସ ସଞ୍ଚୟ କରି କହିଲା, ମୁଁ ଧପ ଧପ ରାଜା। ମୋ ଶିଙ୍ଗ ଦିଟାକୁ ଯା ଗୋଟିଏ ଶିଙ୍ଗରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଗରେ ସିଂହକୁ ମାରେ। ଏହା ଶୁଣି ସିଂହ ଡରିଗଲା ଏବଂ ସେଠାରୁ ପଳେଇଲା ଓ ଯାଇକି ଆଉ 5ଟା ସିଂହକୁ ନେଇକି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥିଲା। ରମଣୀ ଛାତିକୁ ଦମ୍ଭ କରି କହିଲା, ମୁଁ ତତେ 10ଟା ସିଂହ ଆଣିବାକୁ କହିଥିଲି, ତୁ କଣ 5ଟା ସିଂହ ଆଣିଛୁ? ଏହା ଶୁଣି ସିଂହମାନେ ଭାବିଲେ, ଏଇ ବୋଧେ ଆମକୁ ଏଠାକୁ ମାରିବା ପାଇଁ ଆଣିଛି। ତେଣୁ ଯିଏ ଯୁଆଡ଼େ ଦୌଡ଼ିଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା ଓ ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ନିଜଠାରୁ ଶକ୍ତିଶାଳୀ ଜୀବଜନ୍ତୁଙ୍କ ଠାରୁ ନିଜର ପ୍ରାଣ ବଞ୍ଚାଇ ପାରିଲା। ତେଣୁ ଭାଇମାନେ ଯଦି କୌଣସି ଅସୁବିଧାରେ ପଡ଼ୁଛନ୍ତି, ନିଜର ହିତାହିତ ଜ୍ଞାନକୁ ହରାନ୍ତୁ ନାହିଁ। ବୁଦ୍ଧି ବିଚାରି କାମ କରନ୍ତୁ, ନିଶ୍ଚିନ୍ତ ସଫଳ ପାଇବେ।